ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 6। କାଲିର ଚିନ୍ତା ଘାତକ ଅଟେ। ଖ୍ରୀଷ୍ଟିଆନମାନଙ୍କ ପ୍ରାର୍ଥନାର ଏକ ଅଂଶ ହେଉଛି, ହେ ପ୍ରଭୁ, ଆମକୁ ଆଜିର ଭୋଜନ ଦିଅ, ଆମକୁ ଆଜି ସମୃଦ୍ଧ କର। ମନେ ରଖ, ଏ ପ୍ରାର୍ଥନାର ତାତ୍ପର୍ଯ୍ୟ ହେଉଛି ଆଜି ଆମକୁ ଭୋଜନ, ଆନନ୍ଦ ଓ ସମୃଦ୍ଧି ମିଳୁ। ଏଥିରେ ଗତକାଲି ପାଇଁ କୌଣସି ଅଭିଯୋଗ ନାହିଁ କିମ୍ବା ଆସନ୍ତାକାଲି ପାଇଁ ଯାଚନା କି ଭୟ ନାହିଁ। ଏହି ପ୍ରାର୍ଥନା ଆଜିର ମହତ୍ତ୍ୱକୁ ସ୍ପଷ୍ଟ କରେ। ଯଦି ଆମେ ଆଦର୍ଶ ଅନୁସରଣ ପୂର୍ବକ ଅଧିକତମ ଆନନ୍ଦରେ ଆଜିର ଦିନକୁ କଟାଇ ଦେଉ, ତେବେ ଆମର ଭବିଷ୍ୟତ ଜୀବନ ସମୁନ୍ନତ ଓ ସମୁଜ୍ଜ୍ୱଳ ହୋଇପାରିବ। କେତେ ଶହ ବର୍ଷ ଆଗରୁ ଜଣେ ନିର୍ଦ୍ଧନ ଦାର୍ଶନିକ ପାର୍ବତୀ ଅଞ୍ଚଳରେ ବୁଲୁଥିଲେ। ସେଠାରେ ବାସ କରୁଥିବା ଲୋକମାନେ ଅତି କଷ୍ଟରେ ଜୀବନଯାପନ କରୁଥିଲେ। ଦିନେ ସେ ସେମାନଙ୍କୁ ଏକତ୍ରିତ କରି ଏକ ଲଘୁ ଭାଷଣ ଦେଇ କହିଲେ, ହେ କାଲିର ଚିନ୍ତାରେ ନିମଗ୍ନ ଆତ୍ମାଗଣ, ଆସନ୍ତାକାଲିର ଭୟ, ଚିନ୍ତା ଓ ଅନ୍ଧକାରରେ ତୁମେମାନେ କାହିଁକି ଏହି ସୁନେଲି ବର୍ତ୍ତମାନକୁ ନଷ୍ଟ କରୁଛ? ଆସନ୍ତାକାଲି ଆପେ ଆପେ ନିଜର ଚିନ୍ତା କରିବ। ଯଦି ତୁମେ ଅଧିକ ଆନନ୍ଦ, ସନ୍ତୋଷ ଓ ଆଦର୍ଶର ସହିତ ଆଜିର ଦିନକୁ କଟାଇ ଦିଅ, ତେବେ ଖୁବ୍ ଭଲ କଥା। ତୁମର ଭବିଷ୍ୟତକୁ ସମୁନ୍ନତ କରିବା ସକାଶେ ସ୍ୱୟଂ ପରମେଶ୍ୱର ଚେଷ୍ଟା କରୁଛନ୍ତି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।